ବର୍ଷିଆନ ଅଭିନେତ୍ରୀ ଝରଣା ଦାସ ଆଜି ଆମ ଗହଣରେ ନାହାନ୍ତି। ମାତ୍ର 82 ବର୍ଷ ବୟସରେ ଦୁନିଆ କୋଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି। ଗତକାଲି ରାତି 2:30 ରେ ଦୁନିଆ କୋଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି। ଏହି ଖବର ଆସିବା ପରେ ସାରା ଅଲିଉଡ଼ ଇଣ୍ଡଷ୍ଟ୍ରି ଶୋକ ଲହରୀ ଖେଳି ଯାଇଛି। ବର୍ତ୍ତମାନ ସମୟରେ ଅଲିଉଡ଼ ଇଣ୍ଡଷ୍ଟ୍ରି ଅଭିନେତା ଅଭିନେତ୍ରୀମାନେ ତାଙ୍କର ଶେଷ ଦର୍ଶନ ପାଇଁ ପହଞ୍ଚନ୍ତି, ଶେଷକୃତ୍ୟରେ ସାମିଲ ହୋଇଛନ୍ତି। ଝରଣା ଦାସ ଆପଣମାନେ ତ ତାଙ୍କୁ ତାଙ୍କର ଆକ୍ଟିଂକୁ ବେଶ୍ ପସନ୍ଦ କରୁଥିଲେ। ଝରଣା ଜଣେ 90 ଦଶକର ଅଭିନେତ୍ରୀ ଥିଲେ। ତାଙ୍କର ଅଭିନୀତ ଚଳଚ୍ଚିତ୍ରଗୁଡ଼ିକ ସେ ସମୟରେ ମଧ୍ୟ ଦର୍ଶକମାନେ ବେଶ୍ ପସନ୍ଦ କରିଥିଲେ। ମାତ୍ର 82 ବର୍ଷ ବୟସରେ ଏ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି। ତାଙ୍କର ଶେଷକୃତ୍ୟରେ ଅଲିଉଡ଼ ଇଣ୍ଡଷ୍ଟ୍ରି ଅଭିନେତା ଅଭିନେତ୍ରୀମାନେ ଯୋଗ ଦେଇଛନ୍ତି। ଅଭିନେତା ଶୀତଲ ଦାସ କହିଛନ୍ତି କି ସେ ଜଣେ ଭଲ ମଣିଷ ଥିଲେ, ଯିଏକି ଆଜି ଆଉ ଆମ ଗହଣରେ ନାହାନ୍ତି, ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଅଭିନେତ୍ରୀ ପିଙ୍କି ପ୍ରଧାନ ମଧ୍ୟ ତାଙ୍କ ଶେଷକୃତ୍ୟରେ ସାମିଲ ହୋଇଛନ୍ତି, ସେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଅଲିଉଡ଼ ଇଣ୍ଡଷ୍ଟ୍ରି ଅଭିନେତା ଅଭିନେତ୍ରୀମାନେ ମଧ୍ୟ ତାଙ୍କ ଶେଷକୃତ୍ୟରେ ସାମିଲ ହୋଇଛନ୍ତି। ଆମ ଚ୍ୟାନେଲ୍ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ଅଭିନେତ୍ରୀ ଝରଣା ଦାସଙ୍କ ଆତ୍ମାର ସ୍ୱର୍ଗତ ହେଉ। ଆପଣମାନେ ଅଭିନେତ୍ରୀ ଝରଣା ଦାସଙ୍କର ଆକ୍ଟିଂକୁ କେତେ ମାତ୍ରାରେ ପସନ୍ଦ କରନ୍ତି, ତାଙ୍କର କେଉଁ ଚଳଚ୍ଚିତ୍ରଟି ଆପଣମାନଙ୍କୁ ସବୁଠାରୁ ବେଶୀ ପସନ୍ଦ ଆସେ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇ ପାରିବେ।